ଫ୍ରେଣ୍ଡସ୍, ଆପଣ କମେଣ୍ଟ କରିଛନ୍ତି, ପ୍ଲାଇ ସେଣ୍ଟରିଂ କାହିଁ କରୁନାହାନ୍ତି? ଦେଖନ୍ତୁ, ପ୍ଲାଇ ସେଣ୍ଟରିଂ ଯଦି କରିବା, ପ୍ଲାଇ ଆମର କାଟିବାକୁ ପଡ଼ିବ। ଆମେ ଯେଉଁ ଟିଣ ବା ଯେଉଁ ପ୍ଲେଟ୍ ସେଣ୍ଟରିଂ କରୁଛୁ, ପ୍ଲେଟ୍ ସେଣ୍ଟରିଂ କେବେ କଟାଯାଏ ନାହିଁ। କାରଣ ଦେଖନ୍ତୁ, ତା ଉପରେ ଉପରେ ଟିକେ ଚଢ଼ିକି ରହିଯିବ। ତାପରେ ଆମେ ଜରି ବିଛେଇଦେବା, ତାପରେ ରଡ଼ କାମ କରିନେବା, କିଛି ଅସୁବିଧା ନାହିଁ। ଅଧିକ ବି ଦାଗ ରହିବନି। କିନ୍ତୁ ପ୍ଲାଇ ଯଦି ନ କାଟିବା, ଇଞ୍ଚେ ପାଖାପାଖି ଉଠିକି ରହିବ, କାଟିବାକୁ ପଡ଼ିବ। ସେଥିପାଇଁ ଆମେ କରିଥାଉ କ'ଣ? ଆମେ ହେଉଛି ପଟା ସେଣ୍ଟରିଂ କରିଥାଉ ଆଉ ପ୍ଲେଟ୍ ପକାଇଥାଉ। ଆଉ ଆପଣ କେତେ ଟଙ୍କାରେ କରୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇଦେବେ। ଗାଁରେ ତ ଆସିକି ଜଣେ ଯଦି କହିଲା 18 ଟଙ୍କା, ଆଉ ଜଣେ କହିବ 15 ଟଙ୍କାରେ ମୁଁ କରିଦେବି, ଆଉ ଜଣେ ଆସିକି କହିବ ମୁଁ 12 ଟଙ୍କାରେ କରିଦେବି। ଏମିତି ବି ଚାଲୁଛି। ତାର ମାଲିକମାନେ ବହୁତ ଚାଲାକ। ଯିଏ କଲା କମ୍ କହିଲା, ତା କମ୍ରେ ଚାଲିଲେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏପଟେ ଝୁଲା ବି ସେଣ୍ଟରିଂ ସରିଯାଇଛି। ଆଉ ଆପଣ କେତେ ଟଙ୍କାରେ କରୁଛନ୍ତି, ନିଶ୍ଚୟ ଟିକେ କମେଣ୍ଟ କରିବେ। ଆଉ କହୁଛନ୍ତି ପ୍ଲାଏ ସେଣ୍ଟରିଂ, ପ୍ଲାଏ ସେଣ୍ଟରିଂ କଲେ ଭଲ। ଇଏ ସେଣ୍ଟରିଂ ଆମର ଟିକେ ପ୍ଲାଏ ଅପେକ୍ଷା ଯେଉଁ ଆମେ ପ୍ଲେଟ୍ ଦେଉଛୁ, ପ୍ଲେଟ୍ଟେ ଅଧିକ ଦିନ ଯିବ ଆଉ କଟିଂ କରିବାକୁ ପଡ଼ିନଥାଏ।